ଏଠି ଯୋଉ ପାଖରେ ଖୁଆଇବ ସିଏ ଆଜି ଗଦା ପୁଣି ଯାଇ 4 ଦିନ ହେଲା ଆଉ 3 ଦିନ ହେଲା ଆଉ କୁକୁଡ଼ା ମାଂସ ପଇଲା ପରେ ଆଉ ଟିକେ ପୋଷ ଏଇଟା ବନ୍ଦ ହେଲା। ଆଗେ କ'ଣ ସବୁ ଏକାଠି ପଡ଼ିବ କଷା ହବ ମାଂସ କଷା ହେଇଯାଏ ଆଗେ ଏକାଥରେ ଗୁଳେଇ ଦେଉଥିଲେ କାଇଁ ସିଏ ଗୋଟେ ସିଷ୍ଟମ ସିଏ ଗୋଟେ ରୋଷିଆ ସେ ମେଲ୍ଟ ଗଲା ଇଏ ନାଇଁ ଟୋଟାଲି ପୁରା ସବୁ ଗୋଳିଆ ହବ ଏକାଥରେ ବସିଆ ହବ ସିଏ ବା ଦେଶୀ ସିଏ ଗୋଟେ ଅଲଗା ସିଏ ଫିଟିଯିବ ସେ ଯେ ଫିଟିବନି ତା ଦେହରେ ବଣ୍ଟା କ୍ଷୀର ପଡ଼ିବ ଦେଶୀ କୁକୁଡ଼ା ତ ଫିଟିବନି କୋଉଟା ରୋଷିଆ ଭିତରେ ଏଇନା ଚାଲିଛି ଘଣ୍ଟା ଚକଟା ମସଲା କାଟି ପକେଇଦେ ନାଇଁ ହେଲାନି ନାଲି ତେଲ ନା ଚିକେନ ଟା ପଇଲା ଆଉ ତେଲ ବାହାରେ ପାଖେଇ ଯାଉ ସାଇଡ୍ ଦେଇଦିଅ ଘଣ୍ଟା 1.5 ଘଣ୍ଟା ହେଲା ଦୌଡ଼ ଏଇଟା କ'ଣ ପଇଲା ବର୍ତ୍ତମାନ ପଇଲା ଲଙ୍କା ଗୁଣ୍ଡା ବର୍ତ୍ତମାନ ଲଙ୍କା ଗୁଣ୍ଡା ପଡ଼ିକି ଫୁଟା ହବ ଦାଦା ଏଇଟା କ'ଣ ଲଙ୍କା ଗୁଣ୍ଡା ଏପର୍ଯ୍ୟନ୍ତ ପଡ଼ି ଚାଲିଛି ହଉ ଗୁଳା ଯାଉ କଷା ହେଲା ଘଣ୍ଟା ହେଲା ବର୍ତ୍ତମାନ ଲଙ୍କା ଗୁଣ୍ଡା ପଡ଼ିକି ଘଣ୍ଟା ହେଉଛି ତୁ ଏଇଟା ବର୍ତ୍ତମାନ ଟମାଟୋ ପଡ଼ିଲା ଟମାଟୋ କଟା ହେଇ ପ୍ରକାଶ କେମିତି ଟମାଟୋ ପୋଡ଼ାଟା ଟମାଟୋ ପୋଡ଼ା ଚଟଣି ଟମାଟୋ ବର୍ତ୍ତମାନ ଟମାଟୋ ପଡ଼ି ଘଣ୍ଟା ହେବ ସବୁ ସାଦା ତା କି ଜାନ କେମିତି ଡାଲ ହେଉଛି ତାର ଟେଷ୍ଟ ଅଲଗା ଭାଇନା ଏଇଟା କ'ଣ ପଇଲା ମିଟ୍ ମସଲା ବର୍ତ୍ତମାନ ଚିକେନ ମସଲା ପଡ଼ିଲା ମିଟ୍ ମସଲା ପରେ ଚିକେନ ମସଲା ବର୍ତ୍ତମାନ ଘଣ୍ଟା ହେଲା ଦିଟା ରୋଷିଆ କିନ୍ତୁ ଲାଗିଛନ୍ତି ମାଂସ 4 କିଲୋ ଦିଟା ରୋଷିଆ ବାବା ମାନେ ପାଳଙ୍ଗ ପଇଲା ଧନିଆ ପତ୍ର ପଡ଼ିନି ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ଚିକେନ ପୁରା ଦେଶୀ କୁକୁଡ଼ା ପିଓର ଦେଶୀ ପଡ଼ିଲା ଆଉ ଭଲ କି ପକାଅ କିଛି ଥବ କାଳେ ଆଳୁ ପଇଲା ତୁ ପକେଇ ଦେବୁ କରାଟ ଦେଶୀ ଚିକେନ ଝୋଳ ବର୍ତ୍ତମାନ ଚିକେନ କଷା ପ୍ରକ୍ରିୟା ଆରମ୍ଭ ଦଶ 15 ମିନିଟ୍ ଲାଗିବ ଛୋଟ କହିଲ 10-15 ମିନିଟ୍ ଲାଗିବ ଟିକେ ଚିକେନ ଟିକେ କଷା ହେବା ପାଇଁ ଆଉ ଖେଳ କ'ଣ ବର୍ତ୍ତମାନ ଆଳୁ କ'ଣ ଆଳୁ ପଡ଼ିଗଲା ଆଳୁ ପଡ଼ିଗଲା ଆଉ କିଛି ସମୟ ପରେ ପାଣି ଟିକେ ଦେଇକି ଭର୍ତ୍ତି କରିଥିବୁ ନା ବର୍ତ୍ତମାନ ଆଳୁ ଚିକେନ ପଡ଼ିଗଲା ଘୋଡ଼ିଆ ହେଇଗଲା ଆଉ କିଛି ସମୟ ପରେ ପାଣି ଦିଆହେବ ସରିବ ତାପରେ ଖିଆପିଆ ହେବ ଧନ୍ୟବାଦ।